କିପରି ଗଛଗୁଡ଼ିକ ସୂର୍ଯ୍ୟର ଆଲୋକକୁ ଖାଦ୍ୟରେ ପରିଣତ କରିଦିଅନ୍ତି? ବା କିପରି ଆମେ ଶ୍ୱାସ ନେଉଥିବା ଅମ୍ଳଜାନଟି ଉତ୍ପାଦିତ ହୋଇଥାଏ? ବା କେବେ ଭାବିଛ ଯଦି ପୃଥିବୀରେ ସୂର୍ଯ୍ୟ କିରଣ ନ ପଡୁଥାନ୍ତା ତାହେଲେ କ'ଣ ହେଇଥାନ୍ତା? କ'ଣ ମନରେ ଏହିଭଳି ସବୁ ପ୍ରଶ୍ନ ଉଙ୍କି ମାରୁଛି ନା? ତ ଚାଲ ଏହି ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିବା ଏବଂ ସବୁଜ ଉଦ୍ଭିଦ ବିଷୟରେ ଟିକେ ଡିଟେଲ୍ସରେ ବୁଝିବା। ସମସ୍ତଙ୍କୁ ମୋ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦେବେ ତାକି ଯେତେବେଳେ ନୂଆ ନୂଆ ଚାପ୍ଟର ସବୁ ଅପଲୋଡ ହବ ତୁମମାନଙ୍କ ପାଖରେ ନୋଟିଫିକେସନ ଜଲ୍ଦି ଆସିଯିବ। ତ ଆମେମାନେ ପ୍ରିଭିୟସ୍ ଭିଡିଓରେ କ'ଣ ପଢିଥିଲେ ନା ପୋଷଣ କ'ଣ, ଖାଦ୍ୟର ପ୍ରକାରଭେଦ ଏବଂ ପୋଷଣର ପ୍ରକାରଭେଦ ବିଷୟରେ। ତ ଆଜି ଚାଲ ଏହି ଭିଡିଓରେ ପୋଷଣ ଚାପ୍ଟରର ସେକେଣ୍ଡ ପାର୍ଟ ବିଷୟରେ ପଢିବା ଯାହା ହେଉଛି ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ତ ଏବେ ଚାଲ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଏବେ ଚାଲ ଆମେ ଜାଣିବା ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ବିଷୟରେ। ସମସ୍ତ ସବୁଜ ଉଦ୍ଭିଦ ଓ ନୀଳ ହରିତ ଶୈବାଳ ନିଜ କୋଷରେ ଥିବା ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟର ଆଲୋକକୁ ଶକ୍ତି ରୂପରେ ଗ୍ରହଣ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାଟିକୁ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ବୋଲି କୁହାଯାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ଏହି ପ୍ରକ୍ରିୟାରେ ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳକୁ ଅମ୍ଳଜାନ ମଧ୍ୟ ନିର୍ଗତ ହୋଇଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ତ ଏବେ ଚାଲ ଆମେ ଜାଣିବା ଆଲୋକ ଶ୍ଳେଷଣର ଆଧାର ଓ ସଂସ୍ଥା ବିଷୟରେ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥାର ନିହାତି ଦରକାର। ମୁଁ ତୁମମାନଙ୍କୁ ଗୋଟେ ବଢିଆ ଉଦାହରଣ ଦେଇକି ବୁଝଉଛି, ମନ ଦେଇକି ଶୁଣ। ପିଲାମାନେ ତୁମେମାନେ ରୋଷେଇ ଘରକୁ ତ ଦେଖିଥିବ। ରୋଷେଇ ଘର କ'ଣ? ରୋଷେଇ ଘରଟି ହେଉଛି ଆମର ଆଧାର କେନ୍ଦ୍ର। କାହିଁକି ନା ସେଇଠି ଆମ ପାଇଁ ଖାଦ୍ୟ ପ୍ରସ୍ତୁତି କରାଯାଏ। କିନ୍ତୁ ଖାଦ୍ୟଟି କ'ଣ ମନକୁ ମନ ହେଇଯାଏ କି? ନାହିଁ। ତା ପାଇଁ ବହୁତ ସାରା ଜିନିଷ ଦରକାର, ଯେମିତିକି କଡ଼େଇ, ଚୁଲି, ଗ୍ୟାସ୍ ଆଦି ଇତ୍ୟାଦି ସବୁ ଦରକାର। ତ ଏଇ ସବୁ ଜିନିଷ ଗୁଡ଼ିକ ହେଉଛି ସଂସ୍ଥା ଯାହାର ସାହାଯ୍ୟରେ ଆମେ ରୋଷେଇଟି କରିଥାଉ। ତ ଏଠି ଆଧାର କେନ୍ଦ୍ର ବା ଆଧାରଟା କ'ଣ ହେଲା ନା ରୋଷେଇ ଘର, ବ୍ୟବହୃତ ହେଉଥିବା ଚୁଲି, କଡ଼େଇ, ଗ୍ୟାସ୍ ଆଦି ଇତ୍ୟାଦି ହେଉଛି ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ହେଉଥିବା ଆଧାର ହେଉଛି ସବୁଜ ପତ୍ର। ସବୁଜ ଉଦ୍ଭିଦଟି ତା ଖାଦ୍ୟ କେଉଁଠି ତିଆରି କରିଥାଏ ନା ସବୁଜ ପତ୍ର ଦ୍ୱାରା। ଏବେ ଚାଲ କେମିତି ସେ ତିଆରି କରେ ଆମେ ଜାଣିବା। ପିଲାମାନେ ତୁମେ ଏହି ଚିତ୍ରଟିକୁ ଧ୍ୟାନସେ ଦେଖ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଅଛି। ଏହି ଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ଏହି ସ୍ତୋମ ଦେଇ କ'ଣ ହୁଏ ନା ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ଏହି ସବୁଜ ପତ୍ରର ଅନ୍ତଃଗଠନ ସବୁଜ ରଙ୍ଗଯୁକ୍ତ ପ୍ୟାଲିସେଡ୍ ଓ ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାରର ପ୍ୟାରେନକାଇମା ଟିସ୍ୟୁର କୋଷ ଭିତରେ ରହିଛି କ୍ଲୋରୋପ୍ଲାଷ୍ଟ। ତୁମେମାନେ ଦେଖ, କ୍ଲୋରୋପ୍ଲାଷ୍ଟ ଭିତରେ କିଛି ରସ ଭଳିଆ ପଦାର୍ଥ ଅଛି। ତାକୁ କ'ଣ କୁହାଯାଏ ନା ଷ୍ଟ୍ରୋମା। ଏହି ରସରେ ବିଭିନ୍ନ ପ୍ରକାରର ଏନଜାଇମ୍ ଓ ପୋଷକ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏହି କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଓ ଥାଇଲାକଏଡ୍ ଏହି ଦୁହେଁ ମିଶି ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଏବେ ଚାଲ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ବିଷୟରେ ଟିକେ ବିସ୍ତାର ଭାବରେ ବୁଝିବା। ପିଲାମାନେ ତୁମେମାନେ ଏହି ଚିତ୍ରଟିକୁ ଦେଖ। ଉଦ୍ଭିଦ କୋଷର କୋଷ ଜୀବକରେ କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ସମ ଭାବରେ ବିଛାଇ ହୋଇ ରହିଛି। ଏହାର ଦୁଇଟି ଆବରଣ ଅଛି। ଏହା ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଓ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ୍ ପରସ୍ପର ଉପରେ ଥାକ ଥାକ ହୋଇ ରହିଛନ୍ତି ଏବଂ ଏହି ଥାକ ଗୁଡ଼ିକୁ ଗ୍ରାନା ବୋଲି କୁହାଯାଏ। ଥାକ ଗୁଡ଼ିକ ପରସ୍ପର ସହ ସରୁ କୋଷ ଝିଲ୍ଲି ଭଳି ପଦାର୍ଥ ଦ୍ୱାରା ଯୋଡ଼ି ହେଇ ରହିଛନ୍ତି। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ଭଳି ରସକୁ ଷ୍ଟ୍ରୋମା ବୋଲି କୁହାଯାଏ। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା
ଓ ଥାଇଲାକଏଡ୍ ରହିଥାନ୍ତି। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ୍ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଏହି ଦୁହେଁ ମିଶି ଆଲୋକଶ୍ଳେଷଣର ସଂସ୍ଥା ସୃଷ୍ଟି କରିଥାନ୍ତି, ଯାହାକୁ ଫଟୋସିନ୍ଥେଟିକ୍ ସିଷ୍ଟମ ବୋଲି କୁହାଯାଏ। ତ ଏବେ ଚାଲ ଆମେ ଜାଣିବା ଆଲୋକଶ୍ଳେଷଣର ପ୍ରକ୍ରିୟା ବିଷୟରେ। ଆଲୋକଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାରର ପରୀକ୍ଷା କରାଯାଇଛି। ଏତେ ସବୁ ପରୀକ୍ଷା ଭିତରୁ ଦୁଇଟି ପରୀକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ ଚାଲ ସେଇ ଦୁଇଟି ପରୀକ୍ଷା ବିଷୟରେ ଟିକେ ବିସ୍ତାର ଭାବରେ ବୁଝିବା। ପ୍ରଥମେ ଜାଣିବା ପ୍ରଥମ ପରୀକ୍ଷା ବିଷୟରେ। ଏହି ପରୀକ୍ଷାଟିର ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ କରିଥିଲେ। ସେ ଏକ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଏହା ଦର୍ଶାଇଥିଲେ ଯେ ଆଲୋକଶ୍ଳେଷଣ ଦୁଇଟି ପ୍ରକ୍ରିୟା ଦ୍ୱାରା ସମାହିତ ହେଇଛି। ଗୋଟେ ହେଲା ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍, ଯିଏକି ଆଲୋକ ଉପରେ ନିର୍ଭର କରେ, ଏବଂ ଦ୍ୱିତୀୟଟି ହେଉଛି ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍, ଯିଏକି ଆଲୋକ ଉପରେ ନିର୍ଭର କରେ ନାହିଁ। ଏବେ ଚାଲ ଆମେ ଦ୍ୱିତୀୟ ପରୀକ୍ଷା ବିଷୟରେ ଜାଣିବା। ଏହା 1931 ମସିହାରେ ଫର୍ନେଲଙ୍କ ଦ୍ୱାରା ପରିକଳ୍ପନା ହେଇଥିଲା, କିନ୍ତୁ ରବର୍ଟ ହେଲ୍ 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ କରି ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ଏହି ସିଦ୍ଧାନ୍ତଟି ଆଲୋକଶ୍ଳେଷଣର ଜୈବ ରାସାୟନିକ ପରୀକ୍ଷାରୁ ଆସିଥିଲା। ଏଥିରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନର ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୋଇଥାଏ ଏବଂ ସରଳ ଶର୍କରା ସହିତ ଅମ୍ଳଜାନ ମଧ୍ୟ ନିର୍ଗତ ହୋଇଥାଏ। ତ ଏବେ ଚାଲ ଏହାର ଇକ୍ୱେସନଟିକୁ ଲେଖିବା। 6CO2 ବା 6ଟି ଅଙ୍ଗାରକାମ୍ଳ ଅଣୁ ପ୍ଲସ୍ 12H2O ବା 12ଟି ଜଳ ଅଣୁ ଆଲୋକ ଏବଂ ଏନଜାଇମ୍ ର ଉପସ୍ଥିତିରେ କ'ଣ ଦଉଛି ନା C6H12O6 ବା ଗ୍ଲୁକୋଜ ପ୍ଲସ୍ 6H2O ବା 6ଟି ଜଳ ଅଣୁ ପ୍ଲସ୍ 6O2 ବା 6ଟି ଅମ୍ଳଜାନ ଅଣୁ। ତ ଏହା ଥିଲା ଆଲୋକଶ୍ଳେଷଣର ଏକ ସରଳ ସମୀକରଣ। ଏବେ ଆଲୋକଶ୍ଳେଷଣର ସୋପନ କିଭଳି ଭାବରେ ହେଉଛି ମୁଁ ତୁମମାନଙ୍କୁ କହୁଛି। ହରିତ ଲବକ ବା କ୍ଲୋରୋପ୍ଲାଷ୍ଟରେ ଥିବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷଣ ଓ ଇଲେକ୍ଟ୍ରନର ଉତ୍କ୍ଷେପଣ ହେଉଛି। ଏହି ଇଲେକ୍ଟ୍ରନ ଉତ୍କ୍ଷେପଣ ଦ୍ୱାରା କ'ଣ ହେଉଛି ନା ଆଲୋକ ଶକ୍ତିଟି ରାସାୟନିକ ଶକ୍ତିରେ ପରିବର୍ତ୍ତନ ହେଉଛି। ତାପରେ କ'ଣ ହେଉଛି ନା ଜଳ ଅଣୁର ବିଘଟନ ଘଟି ଅମ୍ଳଜାନର ସୃଷ୍ଟି ହେଉଛି ଏବଂ CO2ରୁ ଗ୍ଲୁକୋଜ ସୃଷ୍ଟି ହେଉଛି। ଏବେ ଚାଲ ପଢ଼ିବା ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ ବିଷୟରେ। ଏହି ପ୍ରକ୍ରିୟାଟି ଥାଇଲାକଏଡ୍ ଝିଲ୍ଲି ମଧ୍ୟରେ ସମ୍ପାଦିତ ହୋଇଥାଏ। ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଏବେ ଚାଲ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ଚାଲ ଦେଖିବା। ଝିଲ୍ଲିରେ ଥିବା କ୍ଲୋରୋଫିଲ୍ ଆଲୋକ ଶକ୍ତିକୁ ଗ୍ରହଣ କରି ଉତ୍ତେଜିତ ହୋଇଯାନ୍ତି ଏବଂ ପର୍ଯ୍ୟାୟକ୍ରମେ ସେହି ଆଲୋକ ଶକ୍ତିକୁ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ନିକଟକୁ ସ୍ଥାନାନ୍ତରିତ କରିଦିଅନ୍ତି। ଏହି କେନ୍ଦ୍ରକୁ P700 ବା ଫୋଟୋସିଷ୍ଟମ 1 ବା PS1 ବୋଲି କୁହାଯାଏ। କ୍ଲୋରୋଫିଲ୍ ଉତ୍ତେଜିତ ହେବା ଫଳରେ କ'ଣ ହୁଏ ନା ତାଠାରୁ ଗୋଟିଏ ଇଲେକ୍ଟ୍ରନ ବାହାରି ଆସେ ଓ କ୍ଲୋରୋଫିଲ୍ଟି ଜାରିତ ହୁଏ। ଦେନ୍ ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ସାହାଯ୍ୟରେ ଗ୍ରାହକ ଅଣୁ ପାଖରେ ଯାଇକି ପହଞ୍ଚେ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ ଅଣୁ ବା କୋଫ୍ୟାକ୍ଟର ବୋଲି କୁହାଯାଏ। ସେହିପରି ଏକ ସହକାରକ ଅଣୁ ହେଲା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+। NADP+ ଇଲେକ୍ଟ୍ରନ ଗ୍ରହଣ କରି ବିଜାରିତ ହୋଇ NADPHରେ ପରିଣତ ହୁଏ। ଏବେ ଚାଲ ୟାର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି ଜାଣିବା। PS1ରେ ଏବେ ଗୋଟିଏ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହୋଇଛି। ସେହି ଶୂନ୍ୟକୁ ପୂରଣ କରିବା ପାଇଁ PS2 ବା ଫୋଟୋସିଷ୍ଟମ 2 ବା P680ରୁ ଇଲେକ୍ଟ୍ରନ ଆସିଥାଏ। ଥାଇଲାକଏଡ୍ ଝିଲ୍ଲିରେ ଜଳ ଅଣୁ ରହିଥାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ଏହାର ଆଲୋକ ବିଶ୍ଳେଷଣ ଘଟେ ଓ ସେଥିରୁ ଇଲେକ୍ଟ୍ରନ, ପ୍ରୋଟନ୍ ଓ ଅମ୍ଳଜାନ ନିର୍ଗତ ହୁଏ। ଦେନ୍ ଏହି ଅମ୍ଳଜାନ ପତ୍ରର ସ୍ତୋମ ମାଧ୍ୟମରେ ବାୟୁମଣ୍ଡଳକୁ ବାହାରିଯାଏ ଏବଂ ଇଲେକ୍ଟ୍ରନ PS1କୁ ଯାଏ। ଧୀରେ ଧୀରେ ଥାଇଲାକଏଡ୍ ଥାଳି ବା ଲ୍ୟୁମେନ୍ ଭିତରେ ପ୍ରୋଟନ୍ ଜମା ହୁଏ ଏବଂ ଏକ ପ୍ରକାରର ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଆଡେନୋସିନ୍ ଡାଇଫସ୍ଫେଟ୍ ବା ADP ଟି କ'ଣ ହୁଏ ନା ଅଧିକ ଶକ୍ତି ସମ୍ପନ୍ନ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ATPରେ ପରିଣତ ହେଇଯାଏ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି
NADPH ଓ ATP ସୃଷ୍ଟି ହେବା ସହିତ ଅମ୍ଳଜାନ ମଧ୍ୟ ନିର୍ଗତ ହୁଏ। NADPH ଓ ATP ଉଭୟ ମିଶି ଆଲୋକଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି, ଯାହାକୁ ଆସିମିଲେଟୋରୀ ପାୱାର ବୋଲି କୁହାଯାଏ। ତ ପିଲାମାନେ, ତୁମେମାନେ ଏବେ ଲାଇଟ୍ ରିଆକ୍ସନ ବିଷୟରେ ଜାଣିଲ। ତ ଏବେ ଚାଲ ଆମେ ପଢିବା ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ ବିଷୟରେ। ଏହି ପ୍ରକ୍ରିୟାଟି ଆଲୋକ ଉପରେ ନିର୍ଭର କରିନଥାଏ। ଏହାର ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା କାର୍ବନ ଡାଇଅକ୍ସାଇଡ, ATP ଓ NADPH। ଏହି ପ୍ରକ୍ରିୟାଟି ଚକ୍ରାକାରରେ ହୋଇଥାଏ। ଏହାକୁ ସର୍ବପ୍ରଥମେ ମେଲଭିନ୍ କେଲଭିନ୍ ନାମକ ବୈଜ୍ଞାନିକ ଆବିଷ୍କାର କରିଥିଲେ। ତେଣୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ପତ୍ରର ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳର ଅଙ୍ଗାରକାମ୍ଳ କୋଷ ଭିତରକୁ ପଶେ ଓ ଷ୍ଟ୍ରୋମାରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମାରେ ଥିବା 5ଟି କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଏହି କାର୍ବନ ଡାଇଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ ଓ ତାପରେ ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ଏହି ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନଜାଇମ୍ ଅଂଶଗ୍ରହଣ କରିଥାନ୍ତି। ବିପାଚକ ବା ସନ୍ତୁରକ ବା ଏନଜାଇମ୍ ହେଉଛି ଏକ ଜୈବ ତ୍ୱରକ, ଯାହାକୁ ବାୟୋକ୍ୟାଟାଲିଷ୍ଟ ବୋଲି କୁହାଯାଏ। ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ କିନ୍ତୁ ନିଜେ ପରିବର୍ତ୍ତିତ ହୋଇନଥାଏ। ସେମାନଙ୍କ ମଧ୍ୟରେ ରୁବିସ୍କୋ ନାମକ ଏନଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ରୁବିସ୍କୋ ସାହାଯ୍ୟରେ ସର୍ବପ୍ରଥମେ କାର୍ବନ ଡାଇଅକ୍ସାଇଡ ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ରର ସ୍ପଞ୍ଜି ପ୍ୟାରେନକାଇମାରେ ମଣ୍ଡଦ ବା ଷ୍ଟାର୍ଚରେ ପରିଣତ ହୋଇ ଗଚ୍ଛିତ ହୋଇ ରହେ। ଆବଶ୍ୟକତା ଅନୁସାରେ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ଥିବାରୁ ଏହା ଆଲୋକ ପ୍ରକ୍ରିୟା ସହିତ ପ୍ରାୟତଃ ସମଗତିରେ ଚାଲିଥାଏ। ସେଥିପାଇଁ ସୂର୍ଯ୍ୟାଲୋକର ଅଭାବରେ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯିବାର ମାତ୍ର କିଛି ସମୟରେ ଅନ୍ଧକାର ପ୍ରକ୍ରିୟା ଆପେ ଆପେ ବନ୍ଦ ହୋଇଯାଏ। କିନ୍ତୁ କେତେକ ମରୁ ଉଦ୍ଭିଦରେ ଏହାର ବ୍ୟତିକ୍ରମ ଦେଖାଯାଇଥାଏ। ଏହି ଉଦ୍ଭିଦମାନେ ରାତିରେ ପତ୍ରର ସ୍ତୋମ ବା ଷ୍ଟୋମାଟା ଖୋଲା ରଖି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରିଥାନ୍ତି ଓ ପତ୍ରର କୋଷମାନଙ୍କ ମଧ୍ୟରେ ଏହାକୁ ଜୈବିକ ପଦାର୍ଥ ଆକାରରେ ଗଚ୍ଛିତ କରି ରଖିଥାନ୍ତି। ଦିନ ସମୟରେ ସୂର୍ଯ୍ୟାଲୋକ ଥିଲେ ମଧ୍ୟ ଜଳ ସଂରକ୍ଷଣ ପାଇଁ ଏହି ଉଦ୍ଭିଦମାନେ ଷ୍ଟୋମାଟା ବନ୍ଦ ରଖିଥାନ୍ତି। କିନ୍ତୁ ଆଲୋକ ପ୍ରକ୍ରିୟାରେ ରାସାୟନିକ ଶକ୍ତି ତିଆରି ହେଲା ପରେ ଗଚ୍ଛିତ ଜୈବ ପଦାର୍ଥରୁ କାର୍ବନ ଡାଇଅକ୍ସାଇଡ ବାହାର କରି ଗ୍ଲୁକୋଜ ପ୍ରସ୍ତୁତ କରିଥାନ୍ତି। କେଲଭିନ୍ ଚକ୍ରଟି 3ଟି ସୋପାନରେ ହୋଇଥାଏ। ପ୍ରଥମଟି ହେଉଛି ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ଷ୍ଟ୍ରୋମା ରସରେ ଏକ ରାଇବୁଲୋଜ ବିସଫସଫେଟ୍ କାର୍ବକ୍ସିଲେଜ ଅକ୍ସିଜେନେସ୍ ବା ରୁବିସ୍କୋ ନାମକ ଏକ ଏନଜାଇମ୍ ଥାଏ। ଏହା କ'ଣ କରେ ନା କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରି 5ଟି କାର୍ବନ ଯୁକ୍ତ ରାଇବୁଲୋଜ ବିସଫସଫେଟ୍ କୁ 3ଟି କାର୍ବନ ଯୁକ୍ତ 2ଟି ଶର୍କରା ଅଣୁରେ ବିଭକ୍ତ କରାଏ। ଦ୍ୱିତୀୟଟି ହେଉଛି ଗ୍ଲୁକୋଜର ସଂଶ୍ଳେଷଣ। ଏହି ପର୍ଯ୍ୟାୟରେ 3ଟି କାର୍ବନ ଯୁକ୍ତ ଶର୍କରା ଅଣୁ ATP ଓ NADPH କୁ ଉପଯୋଗ କରି ଗ୍ଲୁକୋଜ ସୃଷ୍ଟି କରିଥାନ୍ତି। ଏବଂ ତୃତୀୟଟି ହେଉଛି ଗ୍ରାହକ ଅଣୁର ପୁନରୁତ୍ପାଦନ। ଏହି ପର୍ଯ୍ୟାୟରେ 5ଟି କାର୍ବନ ଯୁକ୍ତ ରାଇବୁଲୋଜ ବିସଫସଫେଟ୍ ପୁନର୍ବାର ସୃଷ୍ଟି ହୋଇଥାଏ। ଏହି ଚାପ୍ଟର ବିଷୟରେ ଡିଟେଲରେ ଜାଣିବା ପାଇଁ ହେଲେ ତଳେ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି PDF ଫାଇଲଟିକୁ ଡାଉନଲୋଡ୍ କରିପାରିବେ। ଇଏ ତ ଥିଲା ଆଜିର ଚାପ୍ଟର ବିଷୟରେ। ମୁଁ ଆଶା କରୁଛି ଚାପ୍ଟରଟି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଉ ଯୋଉଠି ବି ତୁମମାନଙ୍କୁ ଡାଉଟ୍ ଆସୁଛି ତୁମେମାନେ କମେଣ୍ଟ ସେକ୍ସନରେ ଆମକୁ ଜଣେଇ ପାରିବ। ତ ନେକ୍ସଟ ଭିଡିଓରେ ଆମେ ପଢିବା ଏହି ଚାପ୍ଟରର ଥର୍ଡ ପାର୍ଟ, ଯାହା ହେଉଛି ମଣିଷର ପାକତନ୍ତ୍ର ବା ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ ବିଷୟରେ। ଆଉ ଯଦି ଭିଡିଓଟି ତୁମମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଗାମୀ ଭିଡିଓରେ ଗୋଟିଏ ନୂଆ ଚାପ୍ଟରକୁ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହ ଏବଂ ସୁସ୍ଥ ରୁହ।